କିଳା ବାଡ଼ା ହେଇଛି, ତା'ପରେ ବସ୍ତା ଦିଆହେଇଛି, ଖସି ଯାଇଥିଲା ଆଉ ପରିସ୍ଥିତି ଜଟିଳ ହେଇଯାଇଥିଲା। ଏଠି ଯିବା ଆସିବା ପୋଲ ପାଖରୁ ବିଚ୍ଛିନ୍ନ ହେଇଯାଇଥିଲା ରାସ୍ତା। A few moments later. Hello, friends. Jai Jagannath, bhai bande. Aaj apan man pai gote interesting video nei kasti. Apan man dekhi parthebe ye amar jo achi ye amar gote choto bridge heichi mane Hurasai bridge. Eta amar Kolapanna bridge nu, eta Hurasai bridge. Aaj apan man dekhibe nua bridge heichi mane bhari amar kondia bhitare di charta polo na hale jiba asia pai asubidha au dekhantu ଆମେ ବନିଆରେ ଆସିଥିଲୁ ଏଇ ପୋଲ ଯାକେ ବୁଲିବାକୁ। ଆପଣମାନଙ୍କ କତିରୁ କେଉଁଠୁ ଫେରି ଯାଇଥିଲି ଆପଣମାନଙ୍କୁ ଆଜି କିଛି କିଛି କହିବୁ ଯେଉଁ ଅଛି। ଆଉ ଦେଖିବେ କଣ୍ଡିଆର ଅବସ୍ଥା ଦେଖିବେ ବଡ଼ି ବନିଆ ପରେ ଯେଉଁ ଖାଇଛି ପୋଲ ସାଇଡ଼ରେ ଯେଉଁ ଖାଇଛି ଯାଇ ଆସି ହେଉନି। ଆଉ ଚାଲନ୍ତୁ ଭାଇମାନେ ଦେଖିପାରତେ ମୁଁ ଆସିଥିଲି ଆପଣମାନଙ୍କୁ ଖାସ୍ ଦେଖିବା ପାଇଁ ପୋଲ ଆମର ଏଇ କଣ୍ଡିଆର ଅବସ୍ଥା ଆପଣମାନଙ୍କୁ ଦେଖିବାକୁ ଆସିଥିଲି। ଆଉ ଦେଖିବା ଆଜି ଭାଇମାନେ ଦେଖିପାରୁଥିବେ ଆମର ହେଲା ଏ କରାଣ୍ଡିଆ ନଦୀ, ଏଇଟା ହେଲା ପୋଲ ବ୍ରିଜ୍। ଆପଣମାନେ ଦେଖନ୍ତୁ ଇଏ ହେଲା ବ୍ରିଜ୍, ଏ ଛୋଟ ବ୍ରିଜ୍ ଗୋଟା ହେଇଛି ହୁରାସାହିର। ଆଉ ଦେଖିପାରୁଥିବେ ଘରର ଅବସ୍ଥା ଦେଖିପାରୁଥିବେ, ସେ ସବୁ ଘର ଅଛି ସବୁ ମାନେ ବନ୍ୟାରେ ଧୋଇଯାଇଛି। ଆଉ ଆମ ଆସନ୍ତୁ ଭାଇମାନେ ମୋ ସାରେ ଦେଖିବେ ବନ୍ୟାର ପରିସ୍ଥିତି ଜଟିଳ, ଜଳାହାର ପରିସ୍ଥିତି ଆପଣମାନେ ଦେଖନ୍ତୁ କେମିତି ଘାଇ ହେଇଛି। ଭାଇମାନେ ଦେଖନ୍ତୁ ବନ୍ୟାରେ କେମିତି ଘାଇ ହେଇଥିଲା ପୋଲର, ଇଏ ହେଲା ପୋଲ, ଇଏ ବ୍ରିଜ୍। ବ୍ରିଜ୍ରୁ ଆମର ଯେଉଁ କନଭର୍ଟ ଅଛି ରାସ୍ତାକୁ ଯିବା ପାଇଁ ରାସ୍ତାକୁ, ଇଏ ବନିଆରେ ସବୁ ଧୋଇଯାଇଥିଲା, ଠେଲି ଦେଇଥିଲା, ସବୁ ଖାଇଯାଇଛି ଦେଖନ୍ତୁ। ମାନେ ଇଏ ଆମର ଯେଉଁ ବାଡ଼ା ହେଇକି ମାନେ ଯେଉଁ କିଳା କୁହନ୍ତି କିଳା ବାଡ଼ା ହେଇଛି, ତା'ପରେ ବସ୍ତା ଦିଆହେଇଛି, ଖସି ଯାଇଥିଲା ଆଉ ପରିସ୍ଥିତି ଜଟିଳ ହେଇଯାଇଥିଲା। ଏଠି ଯିବା ଆସିବା ପୋଲ ପାଖରୁ ବିଚ୍ଛିନ୍ନ ହେଇଯାଇଥିଲା ରାସ୍ତା। ପୋଲର ଅବସ୍ଥା ଦେଖିପାରୁଥିବେ, ଛୋଟ ପୋଲ ଆମର ଏଇଟା ହେଇଛି ହୁରାସାହି ପୋଲ। ନଈର ପାଣି ଦେଖିପାରୁଥିବେ, ନଈ ଯେଉଁ ଆମର କରାଣ୍ଡିଆ ନଦୀର ପାଣି କୋଉଠି, ଆଉ ଇଏ ପୋଲକୁ ଛୁଉଁଥିଲା ପାଣି ବନ୍ୟା ଟାଇମ୍ରେ। ଆପଣମାନେ ଦେଖିପାରୁଥିବେ ଯେଉଁ ଇଏ ଖରି ନୁହେଁ, ସେ ସେକେଣ୍ଡ ଖରି ଦେଖାହେଉଛି ଫୁଲ, ଯେଉଁ ହାଲକା ଫୁଲ ଦେଖାହେଉଛି ଖରିର, ସେଉଠୁ ଆମେ ଫେରି ପଳେଇ ଯାଇଥିଲୁ କାହିଁକିନା ପାଣି ଏତେ ସୁଅ ଆଡ଼କୁ ହେଉଥିଲା ଯେ ଏପଟେ ଯେଉଁ ସୁଅ ହେଉଥିଲା ବନ୍ୟାରେ ଯାଇ ଆସି ହେଉନଥିଲା। ଆପଣମାନେ ତ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ସବୁ ଖାଲି ଗ୍ରୀନ୍, ସେ ଯେଉଁ ନଈ ସେପଟ ସାଇଡ଼୍ ଆମ ଘର ଗାଁ, ଆଉ ମୁଁ ଏପଟ ସାଇଡ଼୍ରେ ଅଛି ବର୍ତ୍ତମାନ ଜଳପୋଖ ସାଇଡ଼୍ରେ ଅଛି ଆମର ବସ୍ପୁର ସାଇଡ଼୍ ସେକର। ନଈ ବାଲି ଛାଡ଼ି ଯାଇଛି ବର୍ତ୍ତମାନ ବାଲିରେ, ଏଇଖା ଦୀପାବଳି ଆଗକୁ ଆସୁଛି, ମଜା ହେବ, ମସ୍ତି ହେବ ଦୀପାବଳିରେ, ଦୀପାବଳିରେ ପୁରା ଏନ୍ଜୟମେଣ୍ଟ ହେବ କାହିଁକିନା ଆମର ଯେଉଁ ବାଣ ଫୁଟା କାର୍ଯ୍ୟକ୍ରମ ସବୁ ହୁଏ ବାଲିରେ, ସବୁ ଗାଁ ସାରା ବାଲିରେ ଆମେ ବାଣ ଫୁଟୁ, ମଜାମସ୍ତି କରୁ। ଆସିକି ହେଇଗଲୁ ଆମର ଯେଉଁ କଲପାଣ୍ଡା ବ୍ରିଜ୍, ଆପଣମାନେ ଭାଇମାନେ ଦେଖିବେ କଲପାଣ୍ଡା, ଦେଖିପାରୁଥିବେ ବିୟୁଟି କୁଇନ୍ କଲପାଣ୍ଡା ବ୍ରିଜ୍ ଆପଣମାନେ ଦେଖିବେ। ଆପଣ ବହୁତ ଥର କଲପାଣ୍ଡା ବ୍ରିଜ୍ ଦେଖିଛନ୍ତି, ଆଉ ନୀଳ ଭାଇ ଦୋକାନ, ମୁଣ୍ଡା ଭାଇ ଦୋକାନ ମାଛ ଦୋକାନ ସାଇଡ଼୍ରେ ଏଇ ଝଣା ଚାଲିଛି। ଆଉ ଦେଖିପାରୁଥିବେ ଆମ କଲପାଣ୍ଡା ବ୍ରିଜ୍ ଆସିଗଲା, ମାନେ ଆପଣମାନେ ହୁରାସାହି ବ୍ରିଜ୍ ଦେଖିଲେ କଲପାଣ୍ଡା ବ୍ରିଜ୍ ଦେଖନ୍ତୁ ବହୁତ ଅଛି ଆମର। ଏଇଟା ମାନେ ଦୁଇଟା ନଈ ସାଙ୍ଗରେ କନେକ୍ଟ, ମାନେ ଗୋଟେ ପୋଲ ଦୁଇଟା ନଈ ସାଙ୍ଗରେ, ଏଇଟା ହେଲା କରାଣ୍ଡିଆ ଆଗକୁ ସେ ଲୁଣା, ଦୁଇଟା ମାନେ କନଭର୍ଟ ହେଇଛି ଗୋଟେ ଗୋଟେ ପୋଲ ହେଇଛି, ଇଏ ହେଲା ଲୁଣା, ଏପଟ ହେଲା କରାଣ୍ଡିଆ, କରାଣ୍ଡିଆ ନଦୀ ଆପଣମାନେ ଦେଖାଉଛି ତ ଜଙ୍ଗଲ କିଛି ଦେଖାହେଉନି ଆପଣ ଦେଖିପାରୁଥିବେ ହାଲକା ହାଲକା କରାଣ୍ଡିଆ ନଦୀ, ଆଉ ଏପଟେ ଲୁଣା, ଏଇଟା ଆମର ମଝି ଦୀପାଞ୍ଚଳ ମାନେ ଘରକୁ ଯିବା ପାଇଁ ଦୀପାଞ୍ଚଳ ମଝିକି ଏଇଟା ବାଟ। ଆଉ ଚାଲନ୍ତୁ ଘର ଯିବା ଘରକୁ, କୁଆଡ଼େ ଯାଇଥିଲ ମେଡ଼ିକାଲ, କୁହ ଟିକେ ଜୋରେ କୁହ ମେଡ଼ିକାଲ ଯାଇଥିଲ, ମେଡ଼ିକାଲ ଯାଇଥିଲ ତାକୁ ଭାଇ ମାନେ ଦେଖିପାରୁଥିବେ ମୁଁ ଆସି ଘରେ ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ବହୁତ ବୁଲାବୁଲି ହେଲା ଆଜି, ବହୁତ ଜାଗା ଗଲେ ବୁଲାବୁଲି ହେଇକି ଆପଣମାନେ ଦେଖିଲେ, ଆଉ ବର୍ତ୍ତମାନ ଲାଷ୍ଟ ଟାଇମ୍ରେ ଗୋଟେ ଆପଣମାନଙ୍କୁ ଦେଖେଇବି ଜିନିଷ, ଗୋଟେ ଜିନିଷ ଏମିତି ଆସିଛି ଆପଣ ଆମେ ଅନଲାଇନ୍ରେ ଆପଣମାନେ ଜାଣିଥିବେ ଆଜ୍ଞା, ଦଶରା ଘଡ଼ି ଅଫର୍ ମାନେ ଚାଲିଛି ଅନଲାଇନ୍ରେ, ଆଗେ ଆପଣ ଦେଖନ୍ତୁ ଜିନିଷଟି କ'ଣ, ତା'ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା, ଚାଲନ୍ତୁ ଦେଖିବା କ'ଣ ସେ ଜିନିଷ। ଭାଇମାନେ ଦେଖିପାରୁଥିବେ ଇଏ ଅନଲାଇନ୍ ପ୍ରଡ଼କ୍ଟ, ଆଉ ଫ୍ଲିପକାର୍ଟରେ ମଗା ହେଇଥିଲା, ଅଫର୍ ଚାଲିଛି ବର୍ତ୍ତମାନ। ଇଏ କେଉଁ ଡ୍ରେସ୍ ମୁଁ ଜାଣିପାରୁନି, ଇଏ ଲୁଙ୍ଗି ଭଳିଆ ଦେଖାହେଉଛି ଆମର ଯେଉଁ ଲୁଙ୍ଗି,
ପିନ୍ଧନ୍ତି ବୁଢ଼ା ମଉସା ଇଏ ସେଇଭଳିଆ ଦେଖାହେଉଛି, ଇଏ କେଉଁ ଆଙ୍ଗେଲରୁ ମୋତେ ଡ୍ରେସ୍ ଭଳିଆ ଲାଗୁନି, ଆକୁ କହୁଛନ୍ତି କ'ଣ ଲାଙ୍ଘା, ଲାଙ୍ଘା ଇଏ କେଉଁ ଆଙ୍ଗେଲରୁ ଜଣାପଡ଼ୁନି, ଇଏ କ'ଣ ଖୋଲା ଲାଙ୍ଘା, ଏମିତି ଘୁରେଇ ଦେଲ, ଟିକେ ଘୁରେଇଲ ତୁମ ଦେହରେ ଆମେ ଟିକେ ଦେଖୁ କେମିତିଆ ଲାଙ୍ଘା, ଏ ଘୁରଉ ନା, ଓହୋ ଏମିତି ସିଲେଇ ହେବ ନା କ'ଣ, ଇଏ ଯେଉଁ ଭିତର ପଟ ଆପଣମାନେ ଦେଖାଉଛି, ଏ ଯେଉଁ ଭିତର ପଟ ଅଛି ଦେଖିପାରୁଥିବେ, କାଗଜ ଦେଖିପାରୁଥିବେ, ଅନଲାଇନ୍ ଜିନିଷ ମଗେଇଲେ ଏଇଭଳିଆ ହେବ, ଏଇଭଳିଆ ଏମିତି ଟାଣିଦେବ ଚିଜି ଦେଖିଲ କେମିତି ଚିରି ଯାଉଛି, ଆଉ ଇଏ ଗୋଟେ ଦିଆହେଇଛି କ'ଣ ସାଇଡ଼୍ରେ ଗୋଟେ ହାତୀ କାନ, ଏମିତି ଏମିତି ଝୁଲିବ, ଟିକେ ଦୂରକୁ ଯାଇକି ଦେଖାନ୍ତୁ ଭାଇମାନଙ୍କୁ, ଇଏ ହେଲା ପଛ ପଟ, ଆଗ ପଟେ ଟିକେ ଦେଖାନ୍ତୁ, ହଁ ତମ ମୁହଁ ତ ଯୋଉ ଚିକି ଚିକିଆ, ଇଏ ହେଲା ବାହାର ପଟ ଲାଙ୍ଘାର, ମାନେ ଯୋଉଟା ଦେଖିପାରିବେ ଲୋକମାନେ ଉପର ପଟ, ଆଉ ଲାଙ୍ଘାଟା କିନ୍ତୁ ଭଲ ସୁନ୍ଦର ଲାଗୁଛି, କିନ୍ତୁ ଆଧିରେ ଖର୍ଚ୍ଚ ହେଇଯିବ ବୋଧେ ହାରାହାରି 1000 ଟି ସିଲେଇ ନେଇଯିବ ତିଆରି ହେଲା ବେଳକୁ, ଆଉ ଏଇଭଳିଆ ଅନଲାଇନ୍ ମଗେଇଲେ ଏଇଭଳିଆ କିଳା ଆଉ କ'ଣ ଜାଣିଥିବେ, ଆଉ କ'ଣ ଅଫର୍ ଅଫର୍ ସିନା ଚାଲିଛି, ଅଫର୍ରେ ହେ ଆଉ ଗୋଟେ ପିଲା ମଗେଇଥିଲା ଏଇଠି, ଏ ସିଏ ମଗେଇଛି ଯେ ତା ଜିନିଷ ତ ତା ପ୍ରଡ଼କ୍ଟ ମୁଁ ଦେଖେଇ ପାରିବିନି, ତା ପ୍ରଡ଼କ୍ଟ ବର୍ତ୍ତମାନ ରହିଯାଇଛି ତାଙ୍କ ଘଟି, ସିଏ ଆଉ ସିଏ ଗୋଟେ ମଗେଇଥିଲା ଡେନ୍ ଭର୍ ସେଣ୍ଟ ସେଣ୍ଟ ମଗେଇଥିଲା ଡେନ୍ ଭର୍ ଦେଲା ଡେନ୍ ଡେନ୍ ଡେଇଁ ଦେଲା 800 ନେଲା ବାରୁଟାକୁ 50 ml ଲେଖା ଦେଇଦେଲା, ଆଉ ଏଇଭଳିଆ ପିଲା ଠାକାମିରେ ପଢ଼ୁଛନ୍ତି, ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଭାଇମାନଙ୍କୁ, ଆଉ ଭାଇ ହଉ ଭଉଣୀ ହଉ, ଏମିତିଆ ପ୍ରଡ଼କ୍ଟ ଆପଣମାନେ ଅର୍ଡ଼ର କରନ୍ତୁ ନାହିଁ, ଅଫର୍ ଦେଖିକି ବାଉଳି ଯାଆନ୍ତୁ ନାହିଁ, ଆଉ ପଇସା ଆପଣଙ୍କର ଭାରି ମୂଲ୍ୟବାନ, ଏବେ ପଇସା ପ୍ରତି ପଇସା ଆଜ୍ଞା ମୂଲ୍ୟବାନ, ଟଙ୍କା ରଖିଲେ କେତେ କ'ଣ କାମରେ ଲାଗିବ, କିନ୍ତୁ ଏମିତିଆ ଜିନିଷ ଅର୍ଡ଼ର କରନ୍ତୁ ନାହିଁ, ଆଉ ଆଙ୍କ ଭଳିଆ ଡେନ୍ ଭର୍ ଆଙ୍କ ଭଳିଆ ଯେଉଁ ଲାଙ୍ଘା ଅର୍ଡ଼ର କରନ୍ତୁ ନାହିଁ, ଲସ୍ ହେବାଟା ଧାର୍ଯ୍ୟ, ଯଦି ଆପଣମାନଙ୍କ ମୋବାଇଲରେ ଫ୍ଲିପକାର୍ଟ କି ମେସ କି ଯେଉଁ ଭେଷ ଯେଉଁ ଆପ୍ଲିକେସନ୍ ଅଛି ଆପଣମାନେ ଚାହିଁଲେ ତାକୁ କାଟିକି ଉଡ଼େଇ ଦିଅନ୍ତୁ, ଯେତେ ଜଲ୍ଦି ଆପ୍ଲିକେସନ୍କୁ କାଟିକି ଉଡ଼େଇ ଦିଅନ୍ତୁ ଅଫର୍ ଟାଇମ୍ରେ, ନହେଲେ